ଦେଖିଲ କି ଗୋଟେ ମୋ ହାତ ଅଛି ଛାଡୁ ନାହିଁ। ହାତ ଭଗବାନ କଣ ମୋ ସ୍ତ୍ରୀ ହାତ ଧରିବ ଘରେ ଘରେ ତରକାରୀ କରେଇ ସବୁ ଢାଳି ହାତ ତରକାରୀ କରି ଦେଖୁନ ଏପଟେ ଯାଇକି ଯେତେ କହିଲେ ବି ଛାଡୁନି ହାତ। ଭାଇ କଳିଆ ହାତ ତ ଆରେ ସ୍ତ୍ରୀର ହାତ ଟିକେ ଛାଡ ତାକୁ ଏ କାଟୁଛି ବାପା କଣ ସେମିତି କରା କଣ କଥା ହଉଛ? ତଳେ ପଟେ ଯାଇକି ତା ମୁହଁଟା ଦେଖୁନ ସେ କିଏ? ଆଉ ଦେଖିବା କଥା ନା ଆଗ ଲୁଙ୍ଗି ଭିତରେ କିଏ ଅଛି? ଆରେ କଣ ହେଲା? ବାଇଗଣ ଆଉ ବାଇଗଣ ସେ ବେହୋସ ହେଇଗଲାଣି। ଦେଖିଲ? ହଁ କଣ ଦେଖିଲ? ନୁଙ୍ଗି ଲୁଙ୍ଗି? ଆରେ ତା ମୁହଁଟା ଦେଖିଲ କି ନାଇଁ? ହଁ ହଁ ଦେଖିଲି ଦେଖିଲି କିଏ ସିଏ? କିଏ ସିଏ ବାବୁ ଜଣଙ୍କୁ ତ ମୁଁ ଚିହ୍ନି ପାରିଲି ନାହିଁ ଅନ୍ଧାରେ ଘରେ ଅଛନ୍ତି କିନ୍ତୁ ସେ ନୁଙ୍ଗି ଭିତରେ ଯେ ମନ ଦୁଃଖରେ